ନମସ୍କାର। ମାଇଣ୍ଡ ଗେମ୍ ସାରା ଓଡ଼ିଶାରେ ରିଲିଜ୍ ହେଇଯାଇଛି, କିନ୍ତୁ ବହୁତ ଜଣ ଜାଣିନାହାନ୍ତି କୋଉଠି ଲାଗିଛି, କ'ଣ ଲାଗିଛି, କେମିତି ଲାଗିଛି। କିନ୍ତୁ ଯୋଉଠି ଜାଣିଛନ୍ତି, ସେଠି ହାଉସଫୁଲ୍ ହେଇଛି, ଯେମିତିକି କଣ୍ଟାବାଞ୍ଜି, ସମ୍ବଲପୁର। କାଲି ସ୍ୱାତି ହଲ୍ରେ ଦର୍ଶକଙ୍କ ସଂଖ୍ୟା ବଢ଼ିଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମାଇଣ୍ଡ ଗେମ୍ ହେଉଛି ଗୋଟେ ଏମିତି ଗୋଟେ ସିନେମା, ଯୋଉଟା କି ଆମର ଓଡ଼ିଆ ସିନେମା, ଯୋଉ ରେଗୁଲାର ଯୋଉ ଓଡ଼ିଆ ସିନେମା ହୁଏ, ତାଠୁ ଗୋଟେ ଅଲଗା ପ୍ରକାରର ସିନେମା। ଏଇ ସିନେମା ସେଇମାନେ ହିଁ ଦେଖିପାରିବେ, ଏନ୍ଜୟ କରିବେ ଆଉ ସେମାନଙ୍କୁ ହିଁ ଭଲ ଲାଗିବ, ଯୋଉମାନେ ନର୍ମାଲି ଓଟିଟିରେ ୱେବ୍ ସିରିଜ୍ ଦେଖନ୍ତି, ବାହାର ସିନେମା ଦେଖନ୍ତି, ହିନ୍ଦୀ ସିନେମା ଦେଖନ୍ତି ପଇସା ଦେଇକି ହଲ୍ରେ ଯାଇକି। ଆଉ ସେଇମାନେ ଯୋଉମାନେ ଆମକୁ ସବୁବେଳେ ଗାଳି ଦିଅନ୍ତି ଯେ ତମେମାନେ କାହିଁକି ଏମିତି କପି ଫିଲ୍ମ କରୁଛ, ଏମିତି ସିନେମା କରୁଛ ବୋଲି, ସେଇମାନଙ୍କୁ ଏ ସିନେମା 100% ଭଲ ଲାଗିବ। କିନ୍ତୁ ଯେଉଁମାନଙ୍କର ଅଭ୍ୟାସ ଅଛି କେବଳ ଏଇଭଳିଆ ସିନେମା ଦେଖିବା, ଯୋଉଟାକି ଆମେ ଅଲଗା ପ୍ରକାର, ଯୋଉଟାକି ଆମେ ଓଡ଼ିଆ ସିନେମାରେ ଗୋଟେ ଷ୍ଟାଣ୍ଡାର୍ଡ ଚାଲି ଆସିଛି, ଲଭ୍ ଷ୍ଟୋରି ଥିବ, ଗୀତ ଥିବ, ଫାଇଟ୍ ଥିବ, ଆକ୍ସନ ଥିବ, ସେଇଭଳିଆ ସିନେମା ଦେଖୁଥିବା ଲୋକଙ୍କୁ ମାଇଣ୍ଡ ଗେମ୍ ଭଲ ଲାଗି ନପାରେ, ଲାଗିପାରେ କି ଲାଗି ବି ନପାରେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯୋଉମାନେ ଓଡ଼ିଆ ସିନେମାର ସ୍ତରକୁ ଆଗକୁ ନେବାକୁ ଚାହୁଁଛନ୍ତି, ଯୋଉମାନେ ସବୁବେଳେ କହୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି ଯେ ମାଇଣ୍ଡ ମାନେ ଓଡ଼ିଆ ସିନେମାର ସ୍ତର କାହିଁକି ଆଗକୁ ଯାଉନି ବୋଲି, ସେଇମାନେ ଥରୁଟିଏ ଦେଖନ୍ତୁ। ମୁଁ 100% ସିଓର, ସେମାନେ ବାହାରିଲା ପରେ ଆଉ 100 ଜଣକୁ ପଠେଇବେ। କିନ୍ତୁ ଯୋଉମାନେ ପର୍ସନାଲି ମତେ ଭଲ ପାଆନ୍ତିନି ଏବଂ ସେମାନଙ୍କର ଅଭ୍ୟାସ ନାହିଁ ଏଇଭଳିଆ ସିନେମା ଦେଖିବା, କି ସେମାନେ ଦେଖି ବି ପାରିବେନି ଏଇଭଳିଆ ସିନେମା ଘରେ ବସିକି, ସେମାନେ ଦେଖନ୍ତୁନି। Because ସେମାନେ ଯଦି ଦେଖିବେ, ସେମାନଙ୍କୁ ଭଲ ଲାଗିବନି, ବାହାରେ ଆସିକି ଅଯଥା ଗପିବେ ମୋ ନାଁରେ। କାହିଁକି? ସେମାନେ ମତେ ଭଲ ପାଆନ୍ତିନି। ବହୁତ ପର୍ସନାଲ ହେଇଯାଇଛନ୍ତି କିଛି ଲୋକ, ଯେମିତିକି ବୁକ୍ ମାଇ ଶୋକୁ ଯାଇକି କମେଣ୍ଟ କରୁଛନ୍ତି, ଫାଲତୁ କମେଣ୍ଟ, ଫିଲ୍ମ ନ ଦେଖିକି କମେଣ୍ଟ କରୁଛନ୍ତି। ଯଦି ବି ଦେଖୁଛନ୍ତି, ସେମାନଙ୍କୁ ଭଲ ବି ଲାଗୁନଥାଇପାରେ, because ସେମାନଙ୍କର ଅଭ୍ୟାସ ନାହିଁ ସିନେମା ହଲ୍କୁ ଯାଇକି କେବଳ ଫ୍ରିରେ ପ୍ରିମିୟର ଦେଖିବାର ଯାହାର ଅଭ୍ୟାସ ଅଛି, ସେମାନେ ଏ ସିନେମାକୁ କେବେ ବି ପସନ୍ଦ କରିବେନି। ଏଇଟା ହେଉଛି ଆମର ଓଡ଼ିଆ ଲୋକ, ଯୋଉମାନେ ସକାଳ 7ଟାରେ ଯବାନ ଦେଖନ୍ତି, ଯୋଉମାନେ ରାତି 10ଟା ବେଳେ ଯାଇକି କୋରିଆନ ସିନେମା ପାରାସାଇଟ୍ ଦେଖନ୍ତି, ସେଇମାନଙ୍କ ପାଇଁ। ଆଉ ସେଇମାନେ ଦେଖିଲେ ହିଁ ଆମ ଓଡ଼ିଆ ସିନେମାର ସ୍ତର ବଢିବ, ଆମ ପାଖକୁ ପଇସା ଆସିବ। ବୁଝିପାରୁଛନ୍ତି ତ? ମୋ ସହିତ ପର୍ସନାଲ ହେଇକି ଓଡ଼ିଆ ସିନେମାର ଭବିଷ୍ୟତ ସହିତ ଖେଳନ୍ତୁନି ଦୟାକରି। ଏଇଟା ସତରେ ଭଲ ହେଇଛି ଆଜ୍ଞା। କହୁନାହାନ୍ତି ମନୋଜ ମିଶ୍ର ତୁ ଗୋଟେ ଖରାପ ଲୋକ ବୋଲି। ଫିଲ୍ମ ଏତେ ସୁନ୍ଦର ହେଲା ପରେ ବି ଆପଣମାନେ ଅଯଥାରେ ଯାଇକି କାହିଁକି ଫାଲତୁ କମେଣ୍ଟସ ଗୁଡ଼ା କରୁଛନ୍ତି? ଗୋଟେ କାମ କରିବା, ସବୁ ସରିଯାଉ, ବର୍ଷେ ପରେ ଆପଣ ଦେଖିବେ ଯେ ଏଇ ଫିଲ୍ମର ସ୍ତର କ'ଣ ଥିଲା। ଯେତେବେଳେ ଆପଣ ଜାଣିବେ, ଏବେ ଧୀରେ ଧୀରେ ବଢୁଛନ୍ତି। ମୁଁ ଏଇଟା ଆପଣଙ୍କୁ କହିଦେଉଛି, ପରଦିନଠୁ କାଲି ବଢିଛନ୍ତି, ଆଜି ବଢିବେ, କାଲି ଆହୁରି ବଢିବେ, ଏମିତି ବଢି ଚାଲିବେ। Because ଭଲ ସିନେମା ଦେଖୁଥିବା ଦର୍ଶକଙ୍କ ସଂଖ୍ୟା ଓଡ଼ିଶାରେ ବହୁତ, ଆଉ ସେଇମାନଙ୍କ ଉପରେ ମୋର ଭରସା ଅଛି। ଆଉ ସେଇମାନେ ଚାହୁଁଛନ୍ତି ଯେ ଆମ ଓଡ଼ିଆ ସିନେମା ଅଣ ଓଡ଼ିଆ ଲୋକ ଦେଖନ୍ତୁ, ଆମର ଓଡ଼ିଆ ସିନେମା ନେଟଫ୍ଲିକ୍ସରେ ଆସୁ, ଓଟିଟିରେ ବାହାରେ ଆମାଜନରେ ଆସୁ। ଆଉ ସେଇମାନେ ଦେଖିଲେ ଆମର ଓଟିଟି ପ୍ରାଇସ୍ ବଢିବ, ନହେଲେ ଏମିତି।